ଜଗନ୍ନାଥ ଆମେ ଆସିକି ସକାଳ 11:03 ହେଲାଣି ତ ଯିବା ଟିକେ ଗ୍ୟାସ୍ ଫ୍ୟାସ୍ ଆଣିକି ଆସିବା ପଇସା ଦେଇଦେଇଛନ୍ତି ମୋତେ। ତାପରେ ଦେଖିଲେ ଆସି ଲାଇନ୍ ନାହିଁ ତ ସେଠୁ ଆଗ ବାଲ୍ଟିରେ ପାଣି ଭରିଦେଇଛନ୍ତି କି 1 2 କରିବାକୁ ଟିକେ ପାଣି ପିଇବ ନହେଲେ ଭାଇ ପସ୍ତେଇବ। ତାପରେ ଏଠି ଆମର ଲାଇନ୍ ବାଲା ଆସିକି ସଜାଡ଼ୁଛନ୍ତି କାହିଁକିନା ଆମ ତାରଟା ଖସି ଯାଇଥିଲା ତ ସେ ସଜାଡ଼ିକି ଯିବେ। ଆମେ ଚାଲୁ ଯିବା ହନି ଗାଧେଇଦେବା ବୋଲି ମୁଁ ଘର ଭିତରୁ ନେବା କଥା ସେ କ'ଣ ବାହାରକୁ ପଳେଇ ଆସିଲା। ତାପରେ ସେଠୁ ତା ହଗାମ ତ କରିକି ତାକୁ ବହୁତ କଷ୍ଟରେ ଭିତରୁ ନେଇଥିଲି ବଟ୍ ଫିର୍ ବି ତାର ଗାଧେଇବା ପ୍ଲାନ୍ଟା କ୍ୟାନସେଲ୍ ହେଲା। ବଟ୍ ଫିର୍ ମୁଁ 1:35ରେ ଆମର ଟିକେ ଦୋଷ ବାହାରିଲା ତ ଆମେ କିଛି ବକଚୋଦି କରୁଥିଲୁ। ବକଚୋଦି କରିସାରିଲା ପରେ ମୋର ମାନେ ଖରାକୁ ଦେଖି ମନେ ପଡ଼ିଲା କି କାଲି ହୁଏତ ଏମିତି ଖରା ନ ହେଇପାରେ ତାକୁ ନେଇ ଗାଧେଇଦେବା। ତ ତାକୁ ନେଇକି ମୁଁ ଗାଧେଇ ପାଧେଇ ଦେଲି। ତାପରେ ଗାଧେଇ ପାଧେଇ ଉପରକୁ ଆଇଲି। ଉପରେ ଆଇଲି ଦେଖିଲା ବେଳକୁ ସବୁ ଟ୍ୟାପ୍ ଫ୍ୟାପ୍ର କନେକ୍ସନ୍ ଦିଆ ହେଇଯାଇଛି। ଆଉ ଘର ଯାକ କେତେ ସଫା ସୁତୁରା ହେଇଯାଇଛି ମାନେ କେଉଁଠି କେତେ ଜିନିଷ ଥିଲା। ତାପରେ ତାପରେ ଆସିକି ଖାଇଦେଲି। ଖାଇଦେଇକି ପୁଣି 6ଟା ବାଜିବ ଯିବା ଟ୍ୟୁସନ୍ ଯାଇକି ଆସିକି ରାତିରେ ଖାଇବା 9ଟା ବେଳେ ଆଜି ଖାଉଛି କାହିଁକିନା ମୋର ଟିକେ ଦେହ ଭଲ ନାହିଁ ତ ଫ୍ୟାନ୍ ଲଗେଇଦେଲି ଥଣ୍ଡା ହେଇଯିବ। ତ ଆମେ ଯିବା ହନ୍ର ସବୁ ସଫାସୁତୁରା କରିବା ଭାଇ ସବୁ କାମ ସରିଲା ମୁଁ ଚାଲିଲି ଶୋଇବା।